ଆଉ ତ କିଏ କହୁଛି ଚାକିରିଟା ବହୁତ ସହଜ, ମୋ ଚାଷ କାମଟା ବହୁତ ଭିଡ଼, ମୋ କାଦୁଅ ବିଲରେ ଘାଣ୍ଟି ହେଇକିରି ବହୁତ କଷ୍ଟ କରୁଛି ମୁଁ, ତେଣୁ ମୋ କାମଟା ବି ମୋତେ ବହୁତ ଭିଡ଼। ତେଣୁ ସମସ୍ତଙ୍କ ଚିନ୍ତାଧାରାରେ ସମସ୍ତଙ୍କ କାମ ଭିଡ଼, କାହାରି କାମ ସହଜ ନାହିଁ, ସମସ୍ତଙ୍କ କାମ ଭିଡ଼। କିନ୍ତୁ କେହି ମାନିବାକୁ ରାଜି ନୁହନ୍ତି ଯେ ମୋ କାମ ସହଜ, ମୁଁ ଯଦି ଏ କାମଟା ଠିକ୍ରେ କରିବି ମୋ କାମଟା ସହଜ ହେଇଯିବ, ମୁଁ ଯଦି ଟାଇମ୍ଲି ତାକୁ ମେଣ୍ଟେନ୍ କରିବି ସେ କାମଟା ମୋର ସହଜ ହେଇଯିବ, ସେଟା ଚିନ୍ତାଧାରା ନାହିଁ। ଗୁରୁଜୀ ତାକୁ ଠିକ୍ରେ ତୁଲେଇବି, ଠିକ୍ ଅଛି ମୋ କାମ ମୋ ପାଇଁ, ଆଉ ତା କାମ ତା ପାଇଁ ଠିକ୍ ଅଛି। ଯେଉଁ ଷ୍ଟେଜ୍ରେ ଯିଏ ଅଛି ତା କାମ ସେ ତା କାମ ଠିକ୍ରେ କରିବା, ସେ ନିଜେ ତା ନିଜ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଯଦି ଭାବିବା ମୋ କାମ କଷ୍ଟ ଅନ୍ୟ କାମ ସହଜ, ସେମିତି ଭାବନ୍ତୁନି। ଯେତେବେଳେ ସେ ଷ୍ଟେଜ୍ରେ ପୁଣି ଆପଣ ଯାଇ ପହଞ୍ଚିବେ, ଆପଣ ଚାଷ କରୁଛନ୍ତି, ଯେତେବେଳେ ଯଦି କହିବେ ଯେ ମୁଁ ଯାଇ ବ୍ୟବସାୟ କରିବି, ଆପଣ ସେତେବେଳେ ଭାବିବେ ଯେ ବ୍ୟବସାୟଟା ବହୁତ କଷ୍ଟ। ପୁଣି ଯଦି ଆପଣ ଚାଷ କରୁଛନ୍ତି, ଯଦି କେଉଁଠି ଶିକ୍ଷକତା କରିବେ, ଶିକ୍ଷକତାଟା ବହୁତ କଷ୍ଟ। ଆଉ ଯଦି ଶିକ୍ଷକ ହେଇକି ଯଦି ପୁଣି ଚାଷକୁ କହିବେ, ଚାଷଟା ବହୁତ ବଢ଼ିଆ, ମୁଁ ଚାଉଳ ବ୍ୟାଗ୍ ଧରି ଚାଉଳ କିଣି କିଣି ଖାଉଛି, ବହୁତ କଷ୍ଟ, ଚାଷ କଲେ ବହୁତ ସହଜରେ ଖାଆନ୍ତି, ରୋଷେଇ କରିକି ଚାଉଳ ମୋତେ ସହଜରେ ମିଳିଯାଆନ୍ତା, ସେତେବେଳେ ପୁଣି ଆପଣ ଫିଲ୍ କରିବେ ଯେ ଚାଷଟା ବହୁତ କଷ୍ଟ। ତେଣୁ ଯିଏ ଯେଉଁ କାମଟା କରିବେ, ୱେଲକମ୍ ଟୁ ଆୱାର ଚ୍ୟାନେଲ ଓଡ଼ିଆ ଫୁଡ଼ସ୍ ଆଣ୍ଡ ଟ୍ରାଭେଲ। ଦେଖନ୍ତୁ ମୁଁ ଗୋଟେ ନୂଆ ଜାଗାରେ ଅଛି, ଠିଆ ହେଇଛି, ଆଉ ଆଜି ଗୋଟେ ୟୁନିକ୍ ଚିନ୍ତାଧାରା ମୋ ମୁଣ୍ଡରେ ପଶିଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଯେ ଆଜି ଏଇ ସମାଜରେ ସବୁ ଜିନିଷ କଷ୍ଟ ବୋଲି ସମସ୍ତଙ୍କର ଚିନ୍ତାଧାରା ହୋଇଗଲାଣି। ମାନେ ଯିଏ ଚାକିରି କରିଛି ସେ ଭାବୁଛି ଚାକିରି କରିବାଟା ବହୁତ କଷ୍ଟ, ଆଉ ଯିଏ ଚାଷ କରୁଛି ସେ କହୁଛି ଚାଷ କରିବାଟା ବହୁତ କଷ୍ଟ, ଆଉ ଯିଏ ପାଠ ପଢ଼ୁଛି ଯେଉଁ ପିଲା ସେ କହୁଛି ପାଠ ପଢ଼ିବାଟା ବହୁତ କଷ୍ଟ, ଯିଏ ପାଠ ନ ପଢ଼ିକିରି ପୁଣି କେଉଁଠି ଯାଇକି ଗୋଟେ ଲେବର କାମ କରୁଛି ସିଏ କହୁଛି ଲେବର କାମ କରିବାଟା ବହୁତ କଷ୍ଟ, ଯିଏ ରୋଷେଇ କରୁଛି ସିଏ କହୁଛି କଷ୍ଟ, ଯିଏ ରୋଷେଇ ନ କରୁଛି ସିଏ ବି କହୁଛି ରୋଷେଇ ମାନେ କିଣି ଖାଇବାଟା ବହୁତ କଷ୍ଟ। ଆଉ ସବୁ ଜିନିଷ ଏମିତି କ'ଣ ଚିନ୍ତାଧାରା ସମସ୍ତଙ୍କ ମୁଣ୍ଡରେ ଆଜି ପଶିଯାଇଛି ଯେ ସମସ୍ତେ କହୁଛନ୍ତି ସବୁ କାମ କଷ୍ଟ। ହେଲେ ଆପଣ କୁହନ୍ତୁ କେଉଁ କାମଟା ସହଜ? ମୁଁ ତ ଏପର୍ଯ୍ୟନ୍ତ ଭାବିପାରୁନି କି ଚିନ୍ତା କରିପାରୁନି ଯେ ଆକ୍ଚୁଆଲି ସହଜ କାମ କେଉଁଟା। ଯେ ଲୋକମାନଙ୍କର ଚିନ୍ତାଧାରା ଏମିତି ହୋଇଗଲାଣି, ସମସ୍ତେ ନିଜ କାମଟାକୁ ଭାବୁଛନ୍ତି ବହୁତ ମାନେ କଷ୍ଟ ଲାଗୁଛି, ଆଉ ମୁଁ ଯିଏ ଚାକିରି କରୁଛନ୍ତି ସେ ଭାବୁଛନ୍ତି ଚାକିରି କରି ବେକାର ହୋଇଗଲା, ମୁଁ ଚାକିରି ନ କରିକି ବିଜନେସ୍ କରିଥିଲେ ଭଲ ହୋଇଥାନ୍ତା, ଆଉ ବିଜନେସ୍ଟା ବହୁତ ସହଜ, ବହୁତ ପଇସା ମିଳୁଛି, ଆଉ ଚାକିରିଟା ବହୁତ କଷ୍ଟ, ବିଜନେସ୍ ଯିଏ କରୁଛି ସେ ଭାବୁଛି ବିଜନେସ୍ କରିବାଟା ବହୁତ କଷ୍ଟ, ଟେନସନ୍ ବାକି ଦେଇକି ମୁଁ ବୁଡ଼ିଗଲି, ଆଉ ଏଇ ଯେଉଁ ସବୁ କମ୍ପାନୀ ପେମେଣ୍ଟ କରିବା, ଜିନିଷ ମଗାଇବା, ତାକୁ ଜିନିଷ ଯେଉଁ ଫେସିଂ କରିବା, ତାକୁ ସାଇଜ୍ କରିବା, ତାକୁ କଷ୍ଟମରକୁ ବିକିବା, ଏଇ ଜିନିଷ ବି ସେ ଚିନ୍ତା କରୁଛି ବହୁତ କଷ୍ଟ। ସମସ୍ତଙ୍କର ଏମିତି ଏବେ ମୁଣ୍ଡରେ ସବାର ହୋଇଗଲାଣି ଯେ ନିଜ କାମଟା ନିଜକୁ ବହୁତ ସେମାନେ ଭାବୁଛନ୍ତି ଯେ ବହୁତ ମୁଁ କଷ୍ଟ କାମ କରୁଛି, ଆଉ ଏମିତି କ'ଣ ପାଇଁ ହେଉଛି ମୁଁ କିଛି ବୁଝିପାରୁନି। ମାନେ ଆଜିକାଲି ଦେଖନ୍ତୁ ଯେଉଁମାନେ ମୋବାଇଲ, ଏବେ ସବୁ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ମୋବାଇଲରେ ଯେତିକି ସମୟ ସ୍ପେଣ୍ଡ କରୁଛନ୍ତି, ଯଦି ସେତିକି କାମ ନିଜ କାମ କରନ୍ତେ କିମ୍ବା କୌଣସି ବ୍ୟବସାୟ କ୍ଷେତ୍ରରେ କିମ୍ବା ଚାକିରି କ୍ଷେତ୍ରରେ କିମ୍ବା ପାଠ ପଢ଼ା କ୍ଷେତ୍ରରେ ଯଦି ମନୋନିବେଶ କରନ୍ତେ, କେତେ ଗୁଡ଼ାଏ ସେମାନେ ମାନେ ସଫଳତାର ପାହାଚରେ ପହଞ୍ଚିଯାଆନ୍ତେ, ମୁଁ ସେ କଥା ଭାବୁଛି। ଆପଣଙ୍କର ଚିନ୍ତାଧାରା କ'ଣ ମୁଁ କିଛି ବୁଝିପାରୁନି, କିନ୍ତୁ ମୁଁ ଭାବିଲି ଯେ ଆଜି ଲୋକମାନଙ୍କର ଚିନ୍ତାଧାରା ଏମିତି କ'ଣ ପାଇଁ ହେଲାଣି ଆଉ ସବୁ ଏମିତି ଚାଲିଛି, ସେଥିପାଇଁ ଆଜି ଭାବିଲି ଗୋଟେ ଭିଡ଼ିଓ ପ୍ରେଜେଣ୍ଟ କରିବା, ଆଉ ଲୋକଙ୍କ ମତାମତ ଆମ ଉପରେ ରହୁଛି, ସେଇଥିପାଇଁ ମୁଁ ଆଜି ଗୋଟେ ଦେଖନ୍ତୁ ଗୋଟେ ଜଙ୍ଗଲ ଭିତରେ, ନିକାଞ୍ଚନ ଜଙ୍ଗଲ ଭିତରେ ସୁଟିଂ କରୁଛି। ଆମ ପଛ ଭିଉଟା ଦେଖନ୍ତୁ, ପୁରା ଗୋଟେ ଜଙ୍ଗଲ, ଆଉ ଏଠି ଲୋକବାକ କେହି ନାହାନ୍ତି, ସେ ଜାଗାରେ ହିଁ ମୁଁ ଭିଡ଼ିଓଟା ସୁଟ୍ କରୁଛି, ଆପଣଙ୍କୁ ଦେଖାଉଛି ସେ ଜାଗାର ଦୃଶ୍ୟ। ମୋ ଚାରିପଟେ ଦେଖନ୍ତୁ ପୁରା ଅଛି, ସେ ଗାଡ଼ି ଶବ୍ଦ ଶୁଭୁଛି, ସେ କମ୍ ବାଟରେ ଗୋଟେ NH ଯାଇଛି, ସେ ରାସ୍ତାରେ ହିଁ ଗାଡ଼ି କିଛି କିଛି ଯାଉଛି। ଆଉ ମୁଁ କେଉଁ ଜାଗାରେ ଅଛି ଯଦି ଯେଉଁ ଭାଇମାନେ କି ଯେଉଁ ଲୋକମାନେ ଦେଖିଥିବେ, ଯେଉଁ ଦର୍ଶକ, ସେମାନେ ଜାଣିପାରିବେ ଯେ ମୁଁ କେଉଁ ଜାଗାରେ ଅଛି। ମୁଁ ସେ ଜାଗାର ଲୋକେସନ୍ଟା ଆପଣଙ୍କୁ କହୁନି, କିନ୍ତୁ ଏଇ ଭିଜୁଆଲ୍ ଦେଖିକି ଆପଣ ଜାଣିପାରିବେ ମୁଁ କେଉଁ ଜାଗାରେ ଅଛି। ଭଗବାନଙ୍କ ଦ୍ୱାରା କିମ୍ବା ହଉ କିମ୍ବା ନିଜ ଦ୍ୱାରା ହଉ, ଯେଉଁ କାମ ଆମେ ପାଇଛେ ସେ କାମକୁ ସୁଚାରୁ ରୂପେ ତୁଲେଇବା ଆମର ହେଲା କର୍ତ୍ତବ୍ୟ। ଆମେ କିନ୍ତୁ ଆମେ ଯଦି ଭାବିବା ଯେ ଆମେ ଯେଉଁ କାମଟା କରୁଛୁ ବହୁତ କଷ୍ଟ, ଆଉ ଯିଏ ଯେଉଁ କାମ କରୁଛି ବହୁତ ସହଜ, ସେମିତି ଭାବନ୍ତୁନି। ନିଜ କାମଟା ଯଦି ନିଜେ ମାନସିକ ଭାବରେ ବାଲାନ୍ସ କରିକିରି ଭାବିବେ ଯେ ନା ମୁଁ ଯେଉଁ କାମ କରୁଛି ସେଇଟାକୁ ମୁଁ କରିପାରିବି ସହଜରେ, ଆଉ ସେଇ ଚିନ୍ତାଧାରା କରି କାମ କଲେ ଆପଣଙ୍କର କାମ ସହଜ ହୋଇପାରିବ, ଆଉ ଭଲ ବି ହୋଇପାରିବ, ଆପଣ ବି ସକ୍ସେସ୍ ହୋଇପାରିବେ। ଆଉ ସେଇଥିପାଇଁ
मानसिकता ही बड़ जिनस मनरे जदि भाबिबे जे मु ए काम करिवि करि परिबे आ जदि भाबिबे जे मु ए काम करि परिबि नाही बहुत भिड़ बहुत कष्ट सेला माने आपण करि परिबेनि मानसिकता भाबरे जदि आपण दुर्बल अछन्ति हेले आपण सबु किछि माने करि परिबे नाही दया करि सेटा मुंडरु हटांतु आउ निज काम निजे करंतु आउ जो छोटो पिला माने पाठ पढुछन्ति से माने निजर पाठ प्रति नजर दियंतु आ जदि एबे पाठ न पढिबे आपणकर एबे कंचा माठिया जेमती कंचा थिला टाइम रे आपण जेमती ताकु करिवे सेमती से साइज हो कुंभार जो करे माठिया तर तयारी करे से कंचा अवस्था रे जेमती ताकु गठन करिवे सेमती सेमती से साइज हो किंतु जतले ताकु नियारे पुडी दिया जीवो तापरे हाउ ताकु साइज करले से साइज होबार क्वेश्चन उठुनी तापरे भांगिबा परिस्थिति कु से जीवो तेणु सब समस्त जो माने कि आज वीडियो देखुं मोर से माने चिंता करूँ मुझ ठीक कहूँ कि भूल कहूँ आदि भूल कह थाए कमेंट करूँ आदि ठीक कह थाए टे मत इन्स्पायर करूँ आ चैनल को सब्सक्राइब करूँ आदि आप सपोर्ट करेंगे मुझे आहरी भल चिंताधारा नहीं आपे प्रेजेट करी आो मन बहुत कथा अच्छी आपणकर सपोर्ट न मिले आपड़ी न देखे क्या मुझे वीडियो शूटिंग करी आउ थोड़ा चिंता करूँ मुझ ठीक कहूँ ना भूल कहूँ आज यूट्यूब्र प्लाटफर्म एत जोर बढ़ी जाइए समस्त हाथ में मोबाइल कितु समस्ते ठीक जिनस देखुना मु नजर कहते आ गए भिडियो देखापी से स्कीप बारंबार करें भिडियो भितर कौटी सुना कौटी रूपा कौटी लुहा मिलूँ कि कौन हो जाणी मुझे बुझीपार नहीं कि भिडियोटा को बारंबार स्कीप कर मैंने आगे आगे से मैंने बढ़े चलुंत मैंने एमती करूँ जड़े कौन से मेसेज कर दुनियापाई फलो करूँ फलो कले आपंकर मंगल हम कि कौन हम आप चिंता करेंगे से आपण को जदि मुझे सीधा सड़क आप घर पहुँची आपको बुझे आप बुझा अवस्था नहाँ एवं कहीं भी बुझा अवस्था ना आपड़ ना कि कहीं ना तेणु आज सब सोशल मीडिया यार डिमांड हो समस्त हाथ में स्मार्टफोन आ समस्ते स्मार्टफोन तो 4 इंच स्क्रीन बा 6 इंच स्क्रीन भितर देखा प्रस्तुत किंतु लाइव रे कहीं देखापी क्या कहीं मानने समय ना कहारी पाखे धैर्य भी ना तेणु कौन कह जदि आप भिडटा देख कौन इन्स्पायर हो कौन मतामत दौरान मतामत देलापर मो कमेंट रे दिंतु मतामत नुआ मु चैनल खुली आपण खास आपणकर किसी आपन को भल भल मेसेज देवी बोली मोर चिंताधारू आदि कमेंट करेंगे मुझे जानवी जे आप बहुत मानने भल पाँच मत भिडियो देखिए आप फिल करते जदि भल लगला हेल्ले आप अधिक रु अधिक सेयार करूँ सब्सक्राइब करूँ आ लाइक कमेंट करूँ आजी जे आप बहुत सपोर्ट करे पुणी आग को भल भल भिड आसो आपना को आ मो मन कथा आपन प्रेजेट हे आज भिडियो को ये रखा पुणी आगामी भिडियो आपंप सहित देखा से अपेक्षा करूँ जय जगन्नाथ थैंक यू ऑल द बेस्ट।